ସମୟ ଆଉ ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel ସିଦ୍ଧି ପୂଜା ସୋଲଫୁଲ୍ ଷ୍ଟୋରି। ଆସନ୍ତୁ, ଆଜିର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆଜ୍ଞା, ସମୟ ଆଉ ପରିସ୍ଥିତି ଦିନେ ନା ଦିନେ ଏପରି ଜାଗାରେ ଆଣି ଛିଡ଼ା କରିଦେଉଛି ନା, ନା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ହେଉଛି, ନା କାହାକୁ ଦୋଷ ଦେଇ ହେଉଛି। ବାସ୍, କେବଳ ଭଗବାନ ଉପରେ ଭରସା ରଖି ଜୀବନ ବଞ୍ଚିବାକୁ ଟିକେ ପ୍ରୟାସ କରୁଛି। ଆଜ୍ଞା, ଯେଉଁ ପ୍ରେମ, ଯେଉଁ ପରିବାର, ଯେଉଁ ସମ୍ପର୍କୀୟ ଦିନେ ମୋ ପାଇଁ ବ୍ୟତିବ୍ୟସ୍ତ ହେଉଥିଲେ, ଆଜି ସେହି ପରିବାର, ସେହି ସମ୍ପର୍କ, ସେହି ପ୍ରେମ ମୋତେ ଦେଖିଲା ମାତ୍ରେ ଆଜି ମୋତେ ଘୃଣା କରୁଛନ୍ତି। ଆଜ୍ଞା, ସମୟ ତ ତା ବାଟରେ ଚାଲୁଛି, ମଣିଷ ବି ନିଜ ନିଜର କର୍ମ କରି ଚାଲୁଛନ୍ତି। ଆଜ୍ଞା, ଯେଉଁ ମଣିଷ ପାଖରେ ସବୁ ଶୂନ୍ୟ ହୋଇଯାଏ ନା, ଏ ସମାଜ ତାକୁ କେବେ ହେଲେ ଗ୍ରହଣ କରେ ନାହିଁ କି ତାର ପରିବାର, ତାର ପ୍ରେମ, ତାର ସମ୍ପର୍କୀୟମାନେ ତାକୁ କେବେ ମନେ ପକାନ୍ତି ନାହିଁ। ତାର କେଉଁ ଭଲ କାମକୁ ବି ସେମାନେ ଭୁଲିଯାଆନ୍ତି। ଆଜ୍ଞା, ଯେଉଁ ପରିବାର, ଯେଉଁ ସମ୍ପର୍କୀୟ, ଯେଉଁ ପ୍ରେମ ପାଇଁ ଦିନେ ସେ ଭଗବାନଙ୍କୁ ଡାକିନଥିଲା, ଆଜି ହୁଏତ ତା ସାଥିରେ ଭଗବାନ ଅଛନ୍ତି। ଆଜ୍ଞା, କହିବାର ତାତ୍ପର୍ଯ୍ୟ ଏହା କି ଯେଉଁ ମଣିଷ ଅନ୍ୟ ପାଇଁ ସବୁକିଛି ତ୍ୟାଗ କରିଦେଇଥାଏ ନା, ତା କର୍ମକୁ ଦେଖି ଭଗବାନ ଆଜି ତା ସହିତ ଅଛନ୍ତି। ତେଣୁ ସମୟ ଆଉ ପରିସ୍ଥିତି କେତେବେଳେ ଯେ ବଦଳିଯାଏ, କେହି ଜାଣିପାରନ୍ତି ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।